ସକାଳୁ ସକାଳୁ ଆମ ଘରକୁ ପଖାଳ ଖାଇବା ପାଇଁ ପୁଣି ଆସିଲେ ଦେଖିପାରୁଥିବେ ବହୁତ ଦୂରରୁ ଲୋକ ଗୋଟେ ଆସିଛନ୍ତି କୁଣିଆ। ପଖାଳ ଖାଇବା ଯେ ଥଣ୍ଡା ଲାଗିବନି? ଥଣ୍ଡା ହିସାବ ଲାଗିବ। ଥଣ୍ଡା ଦିନରେ ପଖାଳ ଭାତ ଖାଇବା ଖରା ଅପେକ୍ଷା ହେଇକିରି ଯେଉଁ ମଜା ଆଉ ଖରା ଦିନରେ ସେ ମଜାରେ ପାଇବ କି? ଖରା ପିଠିଆ ଖାଇବ ତାହେଲେ। ଗୁଡ୍ ମର୍ଣ୍ଣିଂ ଗାଇସ୍। ଏବେ ମୁଁ ଜଷ୍ଟ ଉଠିଲି, ଜଷ୍ଟ 7ଟା ହେଇଛି। ଏ ଦେଖିପାରୁଥିବେ ଗାଇସ୍ ସକାଳର ଭିଉ ଦେଖିପାରୁଥିବେ ଧୂଆଁ ଧୂଆଁ ଲାଗୁଛି। ସକାଳର ଭିଉ ଦେଖିପାରୁଥିବେ, ଫୁଲ ବି କେତେ ସୁନ୍ଦର ଦେଖାଯାଉଛି। ଏଇଟା କେଉଁ ଫୁଲ ଗାଇସ୍ ଦେଖିପାରୁଥିବେ? ଏଇଟା ମୁଁ ବି ତ ଏ ଫୁଲର ନାମ ଜାଣିନି, ଆପଣ ଯଦି ଜାଣିଥିବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଦେଖିପାରୁଥିବେ ଏବେ ଦେଖିବା ସାହିର ଭିଉ କେମିତି ଆସି ଦେଖିବା। ଦେଖିପାରୁଥିବେ ଗାଇସ୍ ଲୋକମାନେ କେମିତି ନିଆଁ ସେକେଉଛନ୍ତି ସକାଳୁ। ଦେଖିପାରୁଥିବେ ଇଆଡ଼େ ମଧ୍ୟ ଦେଖିପାରୁଥିବେ। ଏମିତି ହେଉଛି ସାହିର ଭିଉ ଦେଖିପାରୁଥିବେ। କି ଗଛରେ ଦିଆଯିବ ଏଇଟା ଲାତି ବାଡ଼ିକୁ ପାଣି ଦେବାକୁ ଯାଉଛନ୍ତି। ଦେଖିପାରୁଥିବେ ଏଠି ଝୁମାନ୍ତା କ'ଣ କଲାନି ଦେଖିବା ଟିକେ ସକାଳୁ ସକାଳୁ। ଦେଖିପାରୁଥିବେ ମୂଳା ଶାଗ କାଟୁଛି ସକାଳୁ ସକାଳୁ ପଖାଳ ଖାଇବା ପାଇଁ। ଆଚ୍ଛା ଝୁମା, ସକାଳୁ ପଖାଳ ଖାଇବା ଯେ ଥଣ୍ଡା ଲାଗିବନି? ଥଣ୍ଡା ହିସାବ ଲାଗିବ। ଥଣ୍ଡା ଦିନରେ ପଖାଳ ଭାତ ଖାଇବା ଖରା ଅପେକ୍ଷା ହେଇକିରି ଯେଉଁ ମଜା ଆଉ ଖରା ଦିନରେ ସେ ମଜାରେ ପାଇବ କି? ଖରା ପିଠିଆ ଖାଇବ ତାହେଲେ। ସକାଳୁ ସକାଳୁ ଆମ ଘରକୁ ପଖାଳ ଖାଇବା ପାଇଁ ପୁଣି ଆସିଲେ ଦେଖିପାରୁଥିବେ ବହୁତ ଦୂରରୁ ଲୋକ ଗୋଟେ ଆସିଛନ୍ତି କୁଣିଆ। ଏବେ ଦେଖିବା ମୂଳା ଶାଗ କାଟି ସାରିକି କେମିତି ଭାଜିଛି ଜମା ଦେଖିବା। ଫାଷ୍ଟ ଦେଲା ଏଇଟା କ'ଣଟା ଦେଲୁ? ପ୍ରଥମ ଦେଲି ତେଲ ଢାଳିଲି, ତାପରେ ରସୁଣ ପକେଇଲି, ତାପରେ ନା ଶୁଖିଲା ଲଙ୍କା ପକେଇବା, ତାପରେ ଶାଗକୁ ପକେଇଦବା ଆଉ। କେମିତି ଭାଜୁଛି ବ୍ରସ୍ ଟିକେ କରିବା। ବ୍ରସ୍ କରି ସାରିକି ଡ୍ୟୁଟି ଯିବା। ଦେଖିପାରୁଥିବେ ଗାଇସ୍ ପାଣି ଆସିଲାଣି ପାଇପ୍ରେ। ଏବେ ଲୁଗା ସଫା କରାହବ। ଦେଖିପାରୁଥିବେ ଏବଂ ବ୍ରସ୍ କରି ସାରିକି ଡ୍ୟୁଟି ଯିବି ଖାଇକି। ଦେଖିପାରୁଥିବେ ଗାଇସ୍ ମୁଁ ଏବେ ବାହାରିଗଲି, ଡ୍ୟୁଟି ଯାଉଛି। ଏବେ ଟିକେ ଗାଡ଼ିଟା ବନେଇବା। ଭିଡ଼ିଓଟିକୁ ସାଙ୍ଗମାନେ ଏଇଠି ରଖୁଛି। ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବାକୁ ଭୁଲିବେନି। ରହିଲି, ନମସ୍କାର।